ବାହାନଗା ବ୍ଲକ କଲ୍ୟାଣୀ ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେଡି ଦଳର କିଛି ନେତା ଏବଂ କର୍ମୀମାନେ ଏକ ପ୍ରତିବାଦ ସଭା ଆୟୋଜନ କରିଥିଲେ। ମଙ୍ଗଳବାର ଦିନ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ନେତା କର୍ମୀମାନେ ଏକଜୁଟ ହୋଇ ସରପଞ୍ଚଙ୍କ ବହିଷ୍କାର ଦାବି କରି ପ୍ରତିବାଦ ସଭା କରିବା ପରେ ଏକ ଦାବିପତ୍ର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଇଥିବା ଜଣାପଡ଼ିଛି। ଏହି ସଭାରେ ପ୍ରଭାକର ମିଶ୍ର ସଭାପତିତ୍ୱ କରି ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥିନୀ ମମତା ଦାସ ନିର୍ବାଚିତ ହୋଇ ତାଙ୍କ ସ୍ୱାମୀଙ୍କ ଦ୍ୱାରା ୱାର୍ଡ ସଭ୍ୟା ଶ୍ରୀମତୀ ଆରତୀ ଦାସଙ୍କ ଘରେ ପଶି ଅତି ନୃଶଂସ ଭାବେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ବିଭିନ୍ନ ବିଜେଡି କର୍ମୀଙ୍କୁ ଆକ୍ରମଣ କରିଥିବା ତଥା ବିଭିନ୍ନ କାମରେ ପିସି ନେବା, ପଞ୍ଚାୟତ ଅଫିସକୁ ନ ଆସିବା ଭଳି ଅଭିଯୋଗ ସଭା ମାଧ୍ୟମରେ ଜଣାଇଥିଲେ। ଏହି ସଭାରେ ପୂର୍ବତନ ସରପଞ୍ଚ ନୀଳାମ୍ବର ମହାଳିକ, ପୂର୍ବତନ ସମିତି ସଭ୍ୟ ରତ୍ନାକର ମହାଳିକ, ନାୟବ ସରପଞ୍ଚ ସୁଚିସ୍ମିତା ଜେନା, ପଦ୍ମଲୋଚନ ସାହୁ ସହିତ ବହୁ ବିଜେଡି ସଭ୍ୟ ସଭ୍ୟା ଏହି ପ୍ରତିବାଦ ସଭାରେ ଯୋଗ ଦେଇ ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ବକ୍ତୃତା ରଖିଥିଲେ।